నమస్కారం ఆస్క్రైబు విద్యారత్న ఒడియా విద్యారత్న ఒడియా చూగత పుణి ఆస్థితి దశమ శ్రేణీ సాహిత్య సింధు పుస్తకర వందే ఉత్కళ జననీ కవతార భాగ దుయికు నై తే చాల పిల్ల వందే ఉత్కళ జననీరో ভাগ দুই কু দুই থাকি আলোচনা করিবা আলোচনা পূর্বু প্রথমে আমি এই ভাগ দুইরে পদটি প্রথমে আবৃত্তি করা

वर्तमान ए कठिन शब्द गुडीकर अर्थ जाँदा ए पदटी भावारर्थी बुझ् पयोधी विधौत सरीरा सीरा सुप्र शुभ तटिन शिखर समीरा जानी जननीतर अर्थ পবিত্ৰ পয়ধি ৰ অৰ্থ সমুদ্ৰ বিধতাৰ অৰ্থ ধুইদেৱা তালম ৰ অৰ্থ হ'ল বৃক্ষ বিশেষ তা গছ এম গছ বৃক্ষ বিচেষ সুশোভিত সুন্দৰ ভাৱেৰে সজা হৈ শুভ্ৰ তিনী কোল শিকৰ সমীৰা शुक्रर अर्थ स्वच्छ तटिन अर्थ नदी कूल र अर्थ तट शिखर र अर्थ जलकणा शिशिर समीरा समीर र अर्थ वायु बा पवन घन घन बनभूमि राजित अंगे,

शोभाइवा तरङ्गे तरङ्ग र अर्थ ढेउ बा उर्मी कल मुखरित अर्थात पक्षीको कलरब चार विहँगी चार र अर्थ सौंदर्य विहँग अर्थ पक्षी पिला पहि कठिन शब्द र अर्थ गुडिक त जाँला एगुडीको खात लेखिक मन रक తేలి వన్దటిరవార్థకు బ పూత పయోధ విధౌత శరీరా కాంతకవి లక్ష్మీకాంత మృష్టి మతృభూమి ఉత్కళ రూపే దృశ్యమాయి మతృభూమి రూపలావణ్య উৎকলৰ হস সুন্দৰ উৎকলৰ ভাষা সুন্দৰ এই উৎ ভূমিৰে উৎ ম দেখি তাৰ ভাষা শুনিচাৰি তু তাৰ এই হচ আৰু ভাষা অতীৱ মনমুগ্ধ কবি অনুভৱ কৰিণু অপূৰ্পণৰে ভৰা এই উৎ ମାତାର ରୂପକୁ କବିତାରେ ବର୍ଣ୍ଣନା କରିଛନ୍ତି କବି ତେଣୁ ଉତ୍କଳ ମାତାର ରୂପ ଲାବଣ୍ୟକୁ ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି ଯେ ପୋତ ପ୍ରୟୋଧୀ ବିଧୌତ ଶରୀରା ଅର୍ଥାତ ଏଇ ଅପୂର୍ବ ରୂପ ଲାବଣ୍ୟରେ ଭରା ଉତ୍କଳ ମାତାର ଶରୀରକୁ ଅବିରତ ଭାବରେ ପୋତ ଅର୍ଥାତ ପବିତ୍ର ପୟୋଧୀ ଅର୍ଥାତ୍ ସମୁଦ୍ର ତା'ର ଶରୀରକୁ ଅନବରତ ଭାବରେ ବିଧୌତ କରୁଛନ୍ତି ଅର୍ଥାତ୍ ଧୋଇ ଦେଉଛନ୍ତି ତାଳ ତମାଳ ସୁଶୋଭିତ ଶିରା ଉତ୍କଳ ମା ତାର ଶରୀରକୁ ଅବିରତ ଭାବରେ ଧୋଇ ଦେଉଥିବା ପବିତ୍ର ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳରେ ରହିଛି ଖଞ୍ଚ ବନାନୀ ତେଣୁ କବିଙ୍କ ଭାଷାରେ ଭୂତମାଳ ସୁଶୋ ସମୁଦ୍ର ଗୁଡିକରଳ ବୃକ୍ଷ ଆଚ୍ଛା ପିଲାମାନେ କହିଲ ଦେଖି ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ତାଳ ଆଉ ତମାଳ ବୃକ୍ଷ ଗୁଡିକ କାହିଁକି ଦେଖାଯାଇଥାଏ ତାଳ ଆଉ ତମାଳ ବୃକ୍ଷ ଦେଖାଯିବାର କାରଣ ହେଉଛି ଏହି ଉତ୍କଳ ବା ଓଡ଼ିଶା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ପ୍ରତିବର୍ଷ ବାତ୍ୟା ସୁନାମୀ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଇଥାଏ ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ता आउ तमाल वृक्ष भरा तटवर्ती अञ्चल ओडाको प्राकृतिक विपर्चयहरू रक्षा गरिए ता आउ वृक्षर सबुजिमा तटवर्ती अञ्चल सौन्दर्यले परिपूर्ण गरिरहि तेणु ता आउ तमाल वृक्ष गुडिक यही तट देशले देख्दा मिलेए ଶୁଭ୍ର ତଟିନୀ କୂଳ ଶିକର ସମୀରା ଉତ୍କଳ ମାତାର ଗିରି କାନନର ବୁକୁଚିରି ଝରଝର ହୋଇ ମଧୁର କଳକଳ ଶବ୍ଦରେ ପ୍ରବାହିତ ହୋଇଛି ସ୍ୱଚ୍ଛ ପବିତ୍ର ସ୍ରୋତ୍ରୀ ଡକ୍ଟର ମହେଶ୍ୱର ମହାନ୍ତିଙ୍କ ଭାଷାରେ ଲଙ୍ଗି ବନ୍ଧୁର ଗିରି କାନନ ବୁକୁଚିରି ଝରଝରୀ ମଧୁର କଳକଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି ତେଣୁ କବି ମହେଶ୍ୱର ମହାନ୍ତି ମଧ୍ୟ ତଟିନୀର କ୍ଷେତ କବିତାରେ ସ୍ରୋତ ଶ୍ରେଣୀ ବା ନଦୀର ବର୍ଣ୍ଣନା କରିଛନ୍ତି ଯେ ଗିରି ବନ୍ଧୁର ବନାନୀକୁ ଅତିକ୍ରମ କରି ନଦୀ କଳକଳ ନାଦ କରି ଅତିକ୍ରମ କରି ଚାଲେ ଆଗକୁ ଆଗକୁ ମାରି ଚାଲେ କେବେ ତା ଜୀବନରେ ସେ ଥକି ଯାଇନି ତେଣୁ ସେ କଳକଳ ନାଦ କରି ବହି ଆସୁଥିବା ନଦୀର ବର୍ଣ୍ଣନା ମଧ୍ୟ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏ କବିତା ମାଧ୍ୟମରେ ଦର୍ଶାଇଛନ୍ତି ସେହି ତଟିନୀର ତଟରେ ପ୍ରବାହିତ ସୁଶୀତଳ ବାୟୁରେ ଜଳକଣା ପ୍ରାଣକୁ ଅପୂର୍ବ ଆନନ୍ଦ ଦେଇଥାଏ ତେଣୁ କବିଙ୍କ ଭାଷାରେ ଶୁଭ୍ର ତଟିନୀ କୂଳ ଶିକର ସମୀରା तटिन प्रवाहित वायुवा जिशुर बिन्दु म अपूर्व आनन्द पहिला म ए राधापन पट्टायक मध्य तटिन सुन्दर वर्णना कवित शरत नै कूल कवि बसि नदी को देखि कवि ବିମୋହିତ ହୋଇଯାଇଛନ୍ତି ଏବଂ ତାଙ୍କର ଶରତ ନଈ କୂଳେ କବିତାରେ ଲେଖିଛନ୍ତି ନଈର ଜଳ ଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନ ହରା ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼େଇର ଝାସି ଗୋଟିକି ଗୋଟିଏ ପଡ଼ୁଛି ଲୋଟି ଚପଳ ଢେଉ ମାଳା ତେଣୁ ଏଇ ନଦୀର ଦୃଶ୍ୟ ଅତୀବ ମନମୁଗ୍ଧକର नटरे प्रवाहित सुशीतल वायु शिशिर प्रण प्राणको अपूर्व आनन्दै घि राजित अङ्ग नी भुदरमा घन घन बनभूमि उत्कल र शरी भरिरह घी सबुज घी र ଅପରୂପ ସୁନ୍ଦରରେ ଉତ୍କଳ ସୁଶୋଭିତା ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀ ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି ତୋର ମିଠା ପାଣି ତୋଧିର ପବନ ଦେହେ ମୁଁ ଦେଇଛି ବଳ ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ ସବୁଜ ଘାସର କଅଁଳ ବିଛଣା ଦିଏକି ଆରାମ ମତେ महापरि म केते न सहिचु छु सते उत्कल र ए रूप तर रहिर घ बनानी त घ बनानिरे र फुल फल र सम्भार सौन्दर्य उत्कल र समत भूमिरे शोभाइ ପର୍ବତମାଳା ଗୁଡ଼ିକ ଏହି ପର୍ବତମାଳା ଗୁଡ଼ିକ ଦୃଶ୍ୟମାନ ହୁଏ ଯେଭଳି ନୀଳ ସମୁଦ୍ରର ଜଳରାଶିରେ ଉଠୁଥିବା ଉର୍ମିମାଳା ଭଳି ତେଣୁକବିଙ୍କ ଭାଷାରେ ନୀଳ ଭୂଦର ମାଳା ସାଚେ ତରଙ୍ଗୀ କଳକଳ ମୁଖରିତ ଚାରୁ ବିହଙ୍ଗୀ ଜନନୀ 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 ଏହି ଉତ୍କଳର ସମଗ୍ର ସ୍ଥଳ ଭାଗରେ ରହିଛି ଅନେକ ହ୍ରଦ ନଦୀ ସମୁଦ୍ର ସେହି ଜଳରାଶିରେ ଅସଂଖ୍ୟ ପକ୍ଷୀ ସନ୍ତରଣ କରିଥାନ୍ତି ପକ୍ଷୀମାନଙ୍କର କଳରୋଗ ପରିବେଶକୁ ଅତ୍ୟନ୍ତ ମନମୁଗ୍ଧ କରିଦେଇଥାଏ ବେଶ ମୁଖରିତ ହୋଇ ଉଠିଥାଏ ପରିବେଶ ଯାହା କବିଙ୍କୁ ଖୁବ୍ ଆନନ୍ଦ ଦେଇଛି এইটো মনে পকাইদেৱি পেলাই তোম মানুহ গোপবন্ধু দাস চিলিকা দৰ্শন কবি গোপন্ধু দাস কবিতাৰে লিখি সন্তৰন্তি বক্ষে পক্ষী দল দল ওল টি তী যুগল ঘোঁৰ নাদ জহু উঠিলে চে নভে উঠে সত সত খব চিলিকা গৰভে গোপবন্ধু দাস চিলিকা কু দূৰ ଦେଖିଛନ୍ତି ଏବଂ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ସେ ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି ଏବଂ ଚିଲିକାର ଜଳରାଶିରେ ପକ୍ଷୀମାନଙ୍କର କଳରବକୁ ସୁନ୍ଦର ଭାବରେ କବିତାରେ ସ୍ଥାନ ଦେଇଛନ୍ତି ତେଣୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ବନ୍ଦେ ଉତ୍କଳ ଜନନୀରେ ବର୍ଣ୍ଣନା କରିଛନ୍ତି ଯେ ଏହି ଉତ୍କଳର ସ୍ଥଳ ଭାଗରେ अनेक नदी समुद्र ह्रद भरी रहिछि तेणु नदी ह्रदरे विहङ्ग मानङ्कर कलारव परिवेशको मुखरित गरिथाए आनन्द दैथाए पिलामाने बन्दे उत्कल जननीर भाग दुईरे थिबा पद गुडीकु त आमे आलोचना कले ताले वर्तमान आमे ଏହି ପଦଟିରେ ଥିବା କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ପ୍ରଶ୍ନ ନମ୍ବର ଏକ ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଉଛି ଉତ୍କଳ ଜନନୀର ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୋଇ ଦେଉଛି ପ୍ରଶ୍ନ ନମ୍ବର ଦୁଇ ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ସମୁଦ୍ରକୂଳ ତାଳ ଓ ତମାଳ ବୃକ୍ଷ ଦ୍ଵାରା ସୁଶୋଭିତ ପ୍ରଶ୍ନ ନମ୍ବର ତିନି ଉତ୍କଳର ଆକାଶ କାହାର କଳର ଉପରେ ମୁଖରିତ ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରିତ ପ୍ରଶ୍ନ ନମ୍ବର ଚାରି ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିପରି ଶୋଭା ପାଇଛି ଉତ୍କଳ ଜନନୀଙ୍କ ଦେହରେ ପର୍ବତମାଳା ଗୁଡ଼ିକ ସମୁଦ୍ରରେ ଉଠୁଥିବା ନୀଳ ଉର୍ମିମାଳା ଭଳି सभा पाऊँगी पिला मने प्रश्न उत्तर गुड़ी को तो हमें आलोचना करले ताहले दिपाई ये थी कि मो ऐसी भी नुआ एक और वीडियो सह सेपर जनता विदाई दिए तो धन्यवाद आप अपना जो थी चैनल रे नुआ अच्छा थी तबे चैनल टी को सब्सक्राइब करिए वीडियो को लाइक करिए आउ शेयर मध्यम करते